ବୋଲି। ଠିକ୍ ଅଛି। ଜଙ୍ଗଲ ଉପରେ ମୁଇଁ ଯେତେବେଲେ ଯାଏ ମୋର ବାପାର ସାଙ୍ଗେ, ସେଟାକେ ନେଇକରି, ସେ ଅନୁଭୂତି ନେଇକରି ମୁଇଁ ଗୋଟେ ପାଲଟା ଚିତାଉ ଲେଖି। ଆଜ୍ଞା ନମସ୍କାର, ମୁଇଁ ବିକ୍ରମ, ଆପଣମାନଙ୍କ ଦୋସ୍ତ ଆଉ ହୋଷ୍ଟ, ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଜିର ଏଇ ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ବହୁତ ଗୁଡ଼ିଏ ଜିନିଷ ଶିଖବାକେ ପାଇମା ଆଜ୍ଞା। ଆଜି ଆମର ଗହନଥି ଏନ୍ତା ଜଣେ ବ୍ୟକ୍ତିତ୍ୱ ଅଛନ୍, ଯେନ୍ ଆଜ୍ଞା କି ପେଶାରେ ଜଣେ ଅଧ୍ୟାପକ, ହେଲେ ନିଶା ଅଲଗା। ପେଶାରେ ହେଇପାରନ୍ ଗୋଟେ ଅଧ୍ୟାପକ, ପିଲାମାନକେ ଶିକ୍ଷାଦାନ ଦେଇପାରନ୍, କିନ୍ତୁ ନିଶା ତାଙ୍କର ସମାଜ ସଂସ୍କାର, ଲେଖକ, କବିତା ଲେଖସନ୍, ଗଳ୍ପ ଲେଖସନ୍। ଆଉ ଗୋଟେ ମୁଖ୍ୟ କଥା ଆଜ୍ଞା, ଆଦିବାସୀମାନଙ୍କର ଲୁଚି ଯାଉଥିବା ପରମ୍ପରା, ଐତିହ୍ୟକେ ଲୋକଲୋଚନକେ ଆନସନ୍। ସେଟା ବିଭିନ୍ନ ପ୍ରକାର ବାର୍ତ୍ତା ମାଧ୍ୟମରେ ହଉ, ଖବରକାଗଜ ମାଧ୍ୟମରେ ହଉ କିମ୍ବା ଲେଖା ମାଧ୍ୟମରେ ହଉ। ତ ଆମର୍ ସାଙ୍ଗେ ବେଶୀ ଆନନ୍ଦର ସହ ମୁଇଁ କହିବାକେ ଯାଉଛେ, ଆମର୍ ସାଙ୍ଗେ ଉପସ୍ଥିତ ଅଛନ୍ ଡକ୍ଟର କୌତୁକ ପନ୍ଦର ଆଜ୍ଞା। ମୋର ନମସ୍କାର। ନମସ୍କାର। ନୂଆଖାଇର ଆଉ ଥରେ ଆପଣକେ ହାର୍ଦ୍ଦିକ ଅଭିନନ୍ଦନ ଆଉ ନମସ୍କାର। କେନ୍ତା ଅଛନ୍ ସାର୍? ବହୁତ ବଢ଼ିଆ। ଆଜ୍ଞା, ବହୁତ ଦିନ ପରେ ଆପଣଙ୍କ ସହ ଭେଟଲି ଆଜ୍ଞା, ଖୁସି ଲାଗଲା। ମୋର ପ୍ରଥମ କ୍ୱେଶ୍ଚିନ୍ ରହିବା ସାର୍, ଆପଣକେ ପ୍ରଶ୍ନ ରହିବା, ଯେହେତୁ ଆପଣ ଗୋଟେ ଆଦିବାସୀ ପରିବାରରୁ ଆସିଛନ୍, ଏତେ ବାଧାବିଘ୍ନ ଆଉ ଗୋଟେ ଇଣ୍ଟେରିୟର ଏରିଆ ସାର୍, ତ ଇ ଜାଗାରେ ଏତେ ବାଧାବିଘ୍ନ ପରେ ବି ଆପଣ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେଲେ, ଗୋଟେ ଲେକ୍ଚର ପଦବୀରେ ବର୍ତ୍ତମାନ ଅଛନ୍, ଯେନ୍ଟା ଓଡ଼ିଶା ପ୍ରଶାସନିକ ସେବା ଆୟୋଗ ଯେନ୍ଟା ଆପଣକେ ଚୟନ କଲା, ତ ସାର୍, ସେ ଜର୍ଣ୍ଣିଟା କେନ୍ତା ଥିଲା ସାର୍? ବଢ଼ିଆ କ୍ୱେଶ୍ଚିନ୍ଟେ ପଚରା ହେଇଛି। ଦେଖ, ଆଉ ମୁଇଁ ନୂଆଖାଇ ଜୁହାର କାଜି, ନୂଆଖାଇ କାଜି ଫେରିକା ଜୁହାର କରୁଛେ। ଆଉ ଓଡ଼ିଶା ପ୍ରଶାସନିକ ସେବାରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ମୁଇଁ ଚୟନ ହେଇଛେ। ପ୍ରଥମ କରି ତ ମୋର୍ ଗାଁ ସ୍କୁଲରେ ମୋର ପ୍ରାଥମିକ ଜୀବନଟା କଟିଛି। ବହୁତ କମ୍ ପିଲା ପଢ଼ୁଥିନୁ, ଏକଦମ ମାତ୍ର ଆମର କ୍ଲାସ୍ରେ ଥିନୁ ପାଞ୍ଚ ଜଣ। ତାପରେ ଯେତେବେଳେ ଆମ ଗାଁରୁ 1 କିଲୋମିଟର ତନୁଆ ଗାଁ ଚତୁର୍ଥ ଶ୍ରେଣୀ ମୁଁ ପଢ଼ିଗଲି, ପଢ଼ିଗଲା ଭିତରେ ମାତ୍ର ଦୁଇଟା ବାବୁ ଆମେ ପଢ଼ୁଥିନୁ, ମୋର୍ ସାଙ୍ଗ ଆଉ ଗୋଟେ ଅଛନ୍ ଯୋଗେନ୍ଦ୍ର ତରୁଆ ଆଉ ମୁଇଁ। କିନ୍ତୁ ହାଇସ୍କୁଲ୍କେ ପଢ଼ିଗଲୁ ମୋହନଗିରି, ପୁରା 5-7 କିଲୋମିଟରରେ। ସେନୁ ଚାଲି ଚାଲିକିରି ଯାଉଁ, ଚାଲି ଚାଲିକିରି ଆସୁ। ଏ ସମୟରେ ତ ଯେତେବେଳେ ଆମେ ପଢ଼ୁଥିନୁ 94 95ରେ, ଇ ଅଞ୍ଚଳରେ ସେତ୍କି ସୁବିଧା ନି ଥାଇ, ରାସ୍ତାଘାଟ ବହୁତ ମୁସ୍କିଲ ଥିଲା। ତଥାପି ଆମେ ପଢ଼୍ଲୁ। ପଢ଼୍ଲା ପରେ ସେନେ ମୁଇଁ କେନ୍ତା କେନ୍ତା ପାସ୍ କରିକିରି ଗଲି। ଗଲା ପରେ ସିଧା ନର୍ଲା କଲେଜରେ ପଢ଼୍ଲି +2। ତାପରେ ସିଧା ପଲାଲି ମୁଇଁ ଭବାନୀପାଟଣା ସରକାରୀ ମହାବିଦ୍ୟାଳୟ, ଭବାନୀପାଟଣାରେ ପାଠ ପଢ଼୍ଲି। ସେନୁ ପାଠ ପଢ଼ିକିରି ସିଧା ମୋର୍ ଭିତରେ ଗୋଟେ ଇଚ୍ଛା ଜାଗ୍ଲା ଯେ ମୁଇଁ ପଲାମି ସିଧା ସମ୍ବଲପୁରକେ, ବିଶ୍ୱବିଦ୍ୟାଳୟରେ ପଢ଼୍ମି ବୋଲିକିରି। ଆଉ ବିଶ୍ୱବିଦ୍ୟାଳୟ ଯାଇକିରି ଅଧ୍ୟାପନା କଲି। ଅଧ୍ୟାପନା କଲା ପରେ ଆସିଲି, ଏମ୍ ଏ, ଏମ୍ ଫିଲ୍ କଲି। କଲା ପରେ ପିଏଚ୍ ଡି ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଅସୁବିଧା ବଶତଃ ପିଏଚ୍ ଡି କରି ପାରି ଯେ ପୁଣି ଥରେ ମୁଇଁ ଫେରି ଆସିଲି। ଆଉ ଆମର୍ ଗାଁରେ ଗୋଟେ ପ୍ରାଥମିକ ଶିକ୍ଷକ ଭାବରେ ମୋର୍ କାର୍ଯ୍ୟ ନିର୍ବାହ କଲି। ତାପରେ ଯେନ୍ ପାହାଡ଼ ଦେଖୁଛନ୍ ଜଙ୍ଗଲ ଉପରେ, ଇ ପାହାଡ଼ରେ ବି ମୁଇଁ ଶିକ୍ଷକତା କରିଛେଁ। କଲା ସତ୍ତ୍ୱେ ମୋର୍ ମନଟା, ଯେହେତୁ ଏତ୍କି ପଢ଼୍ଲା ପରେ ଏତ୍କିରେ ରହିଯିବାଟା ମୋର୍ ମନ ଟିକେ ନେଇ ବୁଝିଲା। ମୁଇଁ ସିଭିଲ୍ ସର୍ଭିସ୍ ପରୀକ୍ଷା ବି ଦେଉଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସେଟା କ୍ରାକ୍ କରି ପାରି, ପାସ୍ ନାଇଁ କରିପାରିଲି। ଯାହା ବି ହଉ, କିନ୍ତୁ ଯେତେବେଲେ ପହଲା କରି ଲେକ୍ଚରସିପ୍ ବାହାରିଲା, ସେ ଲେକ୍ଚରସିପ୍ରେ ମୁଇଁ ରିଟିନ୍ ଭାଇଭସ୍ ଦେଲା ପରେ ମୁଇଁ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଇକରି ସିଧା ଜଏନ୍ କଲି ଯାଇକରି ସରକାରୀ ମହାବିଦ୍ୟାଳୟ ବଲାଙ୍ଗୀର ଠାନେ। ଆଉ ସେଇଠାନୁ 2011 ମସିହାରୁ ବର୍ତ୍ତମାନ ମୁଇଁ ସେନେ ଅଧ୍ୟାପନାରତ ଅଛେ ଆଉ ପିଲାମାନକେ ପଢ଼ଉଛେଁ। ଯେ ସଂଘର୍ଷ କଥା କୁହାହେଲା, ବହୁତ ମୁସ୍କିଲ ଏ, ସତ୍ କଥା। ଗୋଟେ ଗାଁରେ ଦେଖ୍ମା, ମୁଇଁ ଯେତେବେଲେ M A, M Phil, PhD ବି ପଢ଼୍ଲି, ଏମ୍ ଏ, ଏମ୍ ଫିଲ୍ କଲା ସତ୍ତ୍ୱେ ଆମ ଗାଁରେ ମେଟ୍ରିକ୍ ପାସ୍ କେହି ନାଇଁ କରିଥେଇ, ଯେନ୍ଟାକି ମୁଇଁ ଟିକେ ଅନୁଭବ କରେଁ ଯେ ପଢ଼ିକରି ଯେନ୍ ଆସିଲି, ମୋର୍ ଇଚ୍ଛା ଶକ୍ତି ଆଉ ଘରର ଗୋଟେ ସହଯୋଗରେ ହିଁ ପଢ଼ିକରି ଆସିଲି। ଆଉ ଇନ ମୁଖ୍ୟ ଭୂମିକା ମୁଇଁ କହେବାକେ ଚାହୁଁଛେ, ଆମର୍ ବଡ଼ ଭାଇ। ଆଜ୍ଞା, ଯେନ୍ତା କହିଲେ କି ଆମେ ଯେତେବେଳେ ସକ୍ସେସ୍ ହେସନ୍, ସେତେବେଳେ କାହାଙ୍କର ନିହାତି ଭାବରେ କିଛି ଗୁରୁ ଦାୟିତ୍ୱ ଥିସି। ଯେନ୍ତା ସାର୍ କହିଲେ କି ତାଙ୍କର ଆଜ୍ଞାଙ୍କର ଆଖିରୁ ଲୁହ ବି ପଳେଇ ଆସୁଛି। ଆପଣମାନେ ଦେଖିପାରୁଛନ୍ କି ସେ ସମୟଟା ଗୋଟେ ବହୁତ କଷ୍ଟମୟ ଥିଲା ସାର୍ଙ୍କର ଲାଗି। ନିଶ୍ଚିତ ଭାବେ ଯେତେବେଳେ ଶୁନବେ ଆପଣମାନେ, ତାଙ୍କର ବଡ଼ ଭାଇ ତାଙ୍କର ବ୍ୟାକବୋନ୍ ଥିଲେ। ତ ସେ ଟାଇମ୍ଟା ସାର୍ଙ୍କର ବହୁତ ମନେ ପଡ଼ିଯାଉଛି। ମୋର ପଢ଼ବାର୍ ପଶିଲା। ମୋର ବଡ଼ ଭାଇର ବହୁତ ଅବଦାନ ଅଛି। ଠକି ଦିଅ, କିନ୍ତୁ ମୋର ବଡ଼ ଭାଇ ମୁଁ ଯେତେବେଳେ ମୁଇଁ ମୋ ଆଖି ଜଳି ଯାଉଛେ। କାରଣ ହଉଛେ ସେନେ ଥିଲା, ଆଜି ମୁଇଁ ମେଟ୍ରିକ୍ ବି ପାସ୍ ନାଇଁ କରିଥିଲି। ଇନେ କହି ଦଉଛେ ମୁଇଁ ଯେ ଯଦି ସେ ଥିତେ, ତାହେଲେ ମେଟ୍ରିକ୍ ବି ପାସ୍ କରବାଟା ମୁସ୍କିଲ, କାରଣ ସେ ସବୁବେଲେ ମୋତେ ତାଗିଦ କରୁଥିଲେ। ସେଥିପାଇଁ ଆଜି ମୋର ଆଖି ଉଠି ଯାଉଛେ, କାରଣ ଇ ପଦକ ଆସିଲା ପରେ ଅନୁଭବ ଥିଲା ବୋଲି। ଠିକ୍ ଅଛି, ବହୁତ ସଂଘର୍ଷପୂର୍ଣ୍ଣ ଇ ମୋର ପଢ଼ାପଢ଼ିଟା। ଠିକ୍ ଅଛି। ଯେନ୍ତା ଆପଣ ଦେଖିଲେ, ସାର୍ଙ୍କର ସଂଘର୍ଷ କାହାଣୀଟା କେନ୍ସି ଫିଲ୍ମି ଦୁନିଆରୁ କମ୍ ନୁହେଁ। ସେ ଆମେ ବିଭିନ୍ନ ପ୍ରକାର ଚଳଚ୍ଚିତ୍ରରେ ଦେଖୁଛେଁ ସଂଘର୍ଷ। ସାର୍ କହିଲେ ତାଙ୍କର ବଡ଼ ଭାଇଙ୍କ ତାଙ୍କର ଅବଦାନ କାଣା, ସାର୍ଙ୍କର ମନ ଭିତରେ ଯେନ୍ କୋହଟା ଥିଲା ଦେଖିପାରୁଛନ୍, ବାହାରି ପଡ଼ୁଛି କି ସେ ସମୟଟା ସାର୍ଙ୍କର କେନ୍ତା ଥିବା। ସେ ସମୟରେ ସାର୍ ହଜାରେ ଲୋକଙ୍କ ଭିତରୁ ଜଣେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଲେ। ତ ଚାଲୁନ୍, ଆମର ଦ୍ୱିତୀୟ ପ୍ରଶ୍ନ ନେଇକିରି ସାର୍ ପାଖକେ ଯିମା। ଆଜ୍ଞା, ଆପଣ ଯେ ଲେଖାଲେଖି ଜୀବନଟା ଷ୍ଟାର୍ଟ କଲେ, କେବେନୁ ଷ୍ଟାର୍ଟ କଲେ ସାର୍? ଆଉ ଆପଣକେ କିଏ ପ୍ରେରଣା ଯୋଗାଇଲେ ସାର୍, କି କାହାଙ୍କ ଠାରୁ ଦେଖିକିନା କି ନିଜେ ହିଁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ମନରୁ ବାହାରିଲା କି ନାଇଁ, ମୁଁ ଗୋଟେ ଲେଖବା ଦରକାର, ମୋର ମନ କହୁଛେ କି ମୋର ଗୋଟେ ନିଶା ଅଛି କି ମୁଇଁ ଲେଖ୍ମି ବୋଲି ସାର୍? ହଁ, ଏଇଟା ବଢ଼ିଆ ପ୍ରଶ୍ନଟେ। ମୁଇଁ ଯେତେବେଲେ ନର୍ଲାରେ ପଢ଼ିଲି, ପଢ଼ିଲା ପରେ ମୁଇଁ ଭାବିଲି ଯେ ବହୁତ ବଢ଼ିଆ କଲେଜରେ ଗୋଟେ ପଢ଼ବି। ଆଉ ଭବାନୀପାଟଣା ଭଳିଆ କଲେଜରେ ପଢ଼ିଲା ପରେ ଧୀରେ ଧୀରେ ସେ ମ୍ୟାଗାଜିନ୍ ଗୁଡ଼ାକ ଆସୁଥିଲା, କଲେଜରୁ ବାହାରୁଥିଲା, କାନ୍ତାରକ ଆଉ ବିଭିନ୍ନ ପ୍ରକାର ଗୋଟେ ପ୍ରଥମ ପାଦ ବୋଲି ଅଖିଲ ଆଜ୍ଞା ଗୋଟେ ଛାପୁଥିଲି। ତାପରେ ଜହ୍ନ ମାମୁଁ, କଥା ପତ୍ରିକା ଆସୁଥିଲା। ଏ ବିଭିନ୍ନ ପତ୍ର ପତ୍ରିକା ଆଉ ପେପର୍ ପଢ଼ିଲା ପରେ ମୋର ମନ ଭିତରେ ଗୋଟେ ଜାଗୃତି ଥିଲା ଯେ ମୁଇଁ ବି ଲେଖିପାରିବି। ଆଉ ମୋର ବଡ଼ ଭାଇ ଯେହେତୁ ମଝି ମଝି ଜହ୍ନ ମାମୁଁ ପତ୍ରିକା ଆଣୁଥିଲି, ତାକୁ ମୁଇଁ ଲୁଚି ଲୁଚି ପଢ଼ୁଥିଲି। ଜହ୍ନ ମାମୁଁ ପତ୍ରିକା ସେଟା ମୁଇଁ ଜାଣି ନି ପାରୁଥାଇ। କିନ୍ତୁ ଧୀରେ ଧୀରେ ଯେତେବେଲେ ଖବରକାଗଜ ପଢ଼ିଲି ଆଉ ପତ୍ର ପତ୍ରିକା ପଢ଼ିଲି, ପଢ଼ିଲା ପରେ ମୋର ଭିତରେ ଗୋଟେ ଜାଗୃତି ଥିଲା ଯେ ମୁଇଁ ବି କିଛି ଲେଖିପାରେ। ଆଉ ଏ ଅଞ୍ଚଳର ଯେହେତୁ ଅବହେଳିତ ଥିଲା, ରାହୁଲ ନଦୀ ବ୍ରିଜ୍ ନେଇଥେଇ 2000 ଆମର 97 98 ମସିହାରେ ମୁଇଁ ଯେତେବେଲେ +2 ପଢ଼ିଲି, ଯେନ୍ କଷ୍ଟ ଆମେ ଯାଇଛୁ, ମୁଁ ଏବେ ବି ମୋର ଆଖି ଝୁଲି ଯାଉଛି। ବ୍ରିଜ୍ ମାନେ ନେଇ ହେଇଥେଇ। ତ ଆମେ କେତାକରେ ପାନି ପାନ୍ ବର୍ଷା ହେଉଥିବା ଯାଉଥିମୁ। ସେନେ ରାତି ଦିନ ବେଲା ରହିବାକେ ପଡ଼ବା। ରାମପୁର ଇନୁ ଏକ ମାତ୍ର 20 କିଲୋମିଟରରେ ଆମକେ ଦିନଟେ ଲାଗିଯାଉଥିଲା। ତ ତାକୁ ନେଇକରି ମୁଇଁ ମୋର ପହଲା ଲେଖା ଗୋଟେ ଲେଖିଲି ଯେ ମୋହନଗିରି ଇଲାକା ବିପର୍ଯ୍ୟସ୍ତ ସବୁକିଛି। ଆଉ ସେଟା ପହଲା ବାହାରିଲା ଅର୍ଜିତି 98 ମସିହାରେ। ଆଉ ମୁଇଁ ଯେହେତୁ ଟିକେ ମୋର ଭିତରେ ଗୋଟେ ଥିଲା ଯେ ଅଞ୍ଚଳର କିଛି ଆମେ କରିପାରୁ କେଁ ଲେଖା ମାଧ୍ୟମରେ, ସେଥିପାଇଁ ପହଲା କରି ମୋର ସେଟା ଲେଖା ଥିଲା, ମୋହନଗିରି ଇଲାକା ବିପର୍ଯ୍ୟସ୍ତ ସବୁକିଛି। ତାର କିଛି ଧାଡ଼ି ମନେ ଅଛି ସାର୍, ଆମର ଦର୍ଶକକୁ ଜଣେଇବେ? ହଁ, ତ ଇ ଲେଖବାର ଉପରେ ବି ଗୋଟେ ବଢ଼ିଆ ସୁନ୍ଦର କଥା ଏଇଟା କହୁଛେ ମୁଇଁ। କାରଣ ହେଲା ମୋର କକା ମହେଶ୍ୱର 15 ପୋଷ୍ଟ ପିଅନ ଥିଲେ। ତାଙ୍କର ଘରକେ ପ୍ରାୟ ବିଭିନ୍ନ ଇ ଅଞ୍ଚଳ କାଜି ପତ୍ର ପତ୍ରିକା ଖବରକାଗଜ ଆସେ। କଳାହାଣ୍ଡିରୁ ଗୋଟେ ଆସୁଥିଲା ଅର୍ଜି ବୋଲିକରି, ଯେନ୍ଟାକି ରାସବିହାରୀ ବେହେରା ତାଙ୍କୁ ସମ୍ପାଦନା କରୁଥିଲେ, ଖବରକାଗଜ ପ୍ରକାଶ କରୁଥିଲେ। ତ ସେନେ ମୁଇଁ ପୋଷ୍ଟ କାର୍ଡ଼ ଲେଖିକରି ପଠାଲା ପରେ ଏନଭଲପରେ ବାହାରିଗଲା, ସମ୍ପାଦକ ପେଜରେ ବାହାରିଲା। ପ୍ରକାଶନ ହେଲା ସାର୍ ଆପଣଙ୍କର ପ୍ରକାଶନ ପହିଲା ହେଲା, ଲେଖାଟା। ପହଲା ଲେଖା। ଲୋକଲୋଚନକୁ ଆସିଲା। ଲୋକଲୋଚନ ଆସିଲା। ମୁଇଁ ବସିକରି କକାର ସାଙ୍ଗେ କଥା ହଉଛେ, ମତେ ଧରେଇ ଦେଲେ, ସବୁ ପେପର ପଢ଼। ତ ମୁଇଁ ପଢ଼ଲି, କିନ୍ତୁ ଭିତରେ ଯେତେବେଳେ ବାହାରିଗଲା ମୋର୍ ନା, ଗୋଟେ ଖୁସି ହେଇଗଲି ପୁରା। ବହୁତ ଖୁସି ହେଇଗଲି ଯେ ଆରେ, ମୋର୍ ଲେଖାଟେ ବାହାରିଛି। ତାପରେ କକା କକା, ଏଇଟା ମୋର୍ ଲେଖା ତ ବାହାରିଯିବ। ସେ ଖୁସି ହେଇଗଲା ସେ ବି। ବଢ଼ିଆ ବଢ଼ିଆ ବାବୁ, ବଢ଼ିଆ ଲେଖା। କାଣା ଲେଖିଛୁ ନା? ମୋହନଗିରି ଯଦି ସମସ୍ୟା ଥିଲା, ସେ ସମସ୍ୟାକେ ମୋର୍ ଭିତରେ ଦେଖିଲା ପରେ ମୁଇଁ ସେଟା ଲେଖିଥିଲି ପହଲା ଯେ ମୋହନଗିରି ଇଲାକା ବିପର୍ଯ୍ୟସ୍ତ ସବୁ କିଛି, କାରଣ ଇନର ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ରାସ୍ତା ଗମନାଗମନ ସବୁ କିଛିକେ ମୁଇଁ ସେନେ ଦର୍ଶେଇଥିଲି। ଯେନ୍ଟାକି ସେଟା ମୋର୍ ପାଖେ ଆଉ ନେଇ ନାଇଁ, କେନେ ଗୋଟେ ମିସ୍ ହେଇଯାଇଛେ, ହଜିଯାଇଛେ। ଆଉ ମୁଇଁ ସେତିକି ଗୁରୁତ୍ୱ ନେଇ ଦେଇ ରଖ୍ବା କାଜି ବୋଧେ, ଆଉ ସେଟା କେନାଡ଼େ ହଜିଯାଇଛେ। ଆଉ ସେ ଭିତରେ ଯେନ୍ ଲେଖା ଥିଲା, ସେଟା ଆଉ ସମସ୍ୟାକେ ନେଇ ହିଁ ଲେଖିଥିଲି ମୁଇଁ। ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ଯେନ୍ ବି ଲେଖକ ତାଙ୍କର ପ୍ରଥମ ଯେନ୍ ଲେଖାଟା ପ୍ରକାଶିତ ହେସି, ସେଟା ସେ ଆନନ୍ଦଟା ବହୁତ ଅଲଗା ସାର୍ ଗୋଟେ। ଆଜ୍ଞା, ଆପଣ ଯେନ୍ ଲେଖା ଯାକ ଲେଖିଲେ, ଫାର୍ଷ୍ଟ କହିଲେ କି ବିପର୍ଯ୍ୟୟ ମୋହନଗିରି ଅଞ୍ଚଳ। ବିପର୍ଯ୍ୟସ୍ତ ସବୁ କିଛି। ସବୁ କିଛି ଆଜ୍ଞା। ତ ସେ ବିପର୍ଯ୍ୟସ୍ତରୁ ବର୍ତ୍ତମାନ ସେ ସମୟାନୁ ଏଇ ସମୟ ଭିତରେ ଅଞ୍ଚଳର କିଛି ବିକାଶ ହେଇଛି ପରି ଲାଗୁଛି ଆଜ୍ଞା? ବହୁତ ବିକାଶ ହେଇଛି। ଆମେ ଦେଖମା ବେଲେ, 90 ଦଶକର କଥା ଦେଖମା କଳାହାଣ୍ଡିକେ ଆଉ ବର୍ତ୍ତମାନ ଦେଖମା ବେଲେ, ବହୁତ କିଛି ଉନ୍ନତି ହେଇଛେ। କାରଣ ଇନେ ରାସ୍ତାଘାଟ, ଇଲେକ୍ଟ୍ରିକ୍ ସୁବିଧା ନେଇଥି, ରାସ୍ତା ନେଇଥି, ପିଇବାର ପାଣି ଥିଲା କିନ୍ତୁ ସେତ୍କି ମାତ୍ରାରେ ପ୍ରଚୁର ନେଇଥି, ମହଜୁଦ ନେଇଥି। ଲୋକେ ଚାଷ ଉପରେ ନିର୍ଭର କରୁଥିଲେ କିନ୍ତୁ ନିରୀହ ଥିଲେ। ଲୋକମାନେ ସେତ୍କି ବଦମାସି ନେଇଥେଇ, ମଦ୍ୟପାନ ସେତ୍କି ନେଇ ବଢ଼ିଥେଇ। କିନ୍ତୁ ବର୍ତ୍ତମାନ ଟିକେ ଯଦିଓ ଆର୍ଥିକ ସ୍ଥିତି ଆମର ସଚ୍ଛଳ ହଉଛେ, ହଁ ସାର୍ କିନ୍ତୁ ଆମେ ସମ୍ମାନ ଆଉ ଆଉ ଅନ୍ୟାନ୍ୟ କଥା ଦେଖମା ବେଲେ ଟିକେ କମଲା ଭଳିଆ ମୋତେ ଲାଗୁଛି। ଆଜ୍ଞା ସାର୍, ଆପଣ ଯେନ୍ତା କହିଲେ 90 ଦଶକର କଥା ଆଉ 2 ଦଶନ୍ଧି କଥା କି ଲୋକମାନଙ୍କର ଭିତରେ କୋଳାହଳ ସୃଷ୍ଟି ହେଉଛି, ଭାଇ ଭାଇମାନଙ୍କର ଭିତରେ ହଉ କିମ୍ବା ସାହି ପଡ଼ିଶା ଭିତରେ ବି ହଉ। ତ ସାର୍, ଆଜ୍ ଆନ୍ ଲେଖକ ହିସାବରେ ଆପଣ ଯେହେତୁ 90 ଦଶକରୁ ଏଇ ଜିନିଷଟାକେ ଜାଣି ଆସିଛନ୍, ତ କାଣା କିଛି ଆମର ପରିବର୍ତ୍ତନ ହେବା, ମାନେ କେନ୍ ପ୍ରତି ଆମେ ଲୋକମାନେ ସଜାଗ ହେବା ଦରକାର, ତାର ଦ୍ୱାରା ପରସ୍ପର ଭିତରେ କଳହଟା ଟିକେ କମ୍ ରହିବା, ଯେନ୍ଟାକି ଆଜାନ୍ ଆପଣ ଯେହେତୁ ବିଭିନ୍ନ ପ୍ରକାର ଗବେଷଣା ବି କରୁଛନ୍, ସେ ଜାଗାରୁ ଯାହା ଆପଣଙ୍କର କିଛି ତଥ୍ୟ ଅଛି ଆମର ଦର୍ଶକକେ ଜଣେଇବେ। ଏଇ ଆମର ଆର୍ଥିକ ଉନ୍ନତି ହେବା ସତ୍ତ୍ୱେ ସତ୍ତ୍ୱେ ଆମର ମାନବିକତା ବି ଟିକେ ଠିକ୍ ରହିବା କଥା। ମାନବିକତାଟା ଲୋପ ପାଇବାକେ ଲୋପ ଲାଗୁଛି। ପାଇବାକେ ନାଇଁ ସାର୍? ଲାଗୁଛି। ଧୀରେ ଧୀରେ କ୍ରମଶଃ କ୍ଷୟ ହେଉଛି, କାରଣ ଆମେ ଧନ ସମ୍ପତ୍ତି ପାଇଲା ପରେ ଗର୍ବ ଅହଙ୍କାର ବଢ଼ୁଛି ଆମର। ଆଉ ଯିଏ ଯେ ତା ମାନବାର କଥା, ବଡ଼କେ କି ସାନକେ ସ୍ନେହ ଦେବା କଥା, ସେଟା ବୋଧେ ନେଇ ହେବାର କଥା। ଆମର ଧନ ସମ୍ପତ୍ତି ବଢ଼ୁ, ସବୁକେ ଆମେ ଚାକିରି ବାକିରି କରୁଁ, ଆମର ଭିତରେ ଧନ ସମ୍ପତ୍ତି ଆସୁ, ଆର୍ଥିକ ସଚ୍ଛଳ ହଉଁ, କିନ୍ତୁ ଯେନ୍ ଗୋଟେ କଳାହାଣ୍ଡିର ପରିଚୟ କିମ୍ବା ମଣିଷର ପରିଚୟ ସେଟା ରହୁ ବୋଲିକିରି ମୁଇଁ ଭାବୁଛେ। ଆଉ ସେଟା ଆମର ମନ ଭିତରେ ଯଦି ଭାବମା ବେଲେ ନିଶ୍ଚିତ ଭାବରେ ଆସବା ବୋଲିକିରି ମୁଇଁ ଭାବୁଛେ। ଆଜ୍ଞା, ଆଉ ଗୋଟେ ଆପଣମାନେ ଜାଣିଲେ ଖୁସି ହେବେ କି ସାର୍ଙ୍କର ଗୋଟେ ପହଲା କରି ବହିଟେ ଏବେ କିଛି ଦିନ କମ୍ ସମୟ ଭିତରେ ଉନ୍ମୋଚନ ହେଇଛି, ଯେନ୍ଟା କି ଆପଣମାନେ ଜାଣିଥିବେ ପଶ୍ଚିମାଞ୍ଚଳର ସବୁଠାରୁ ବଡ଼ ପରବ ଗଣ ପରବ। ଖାଲି ଗୋଟେ ପରବ ନୁହେଁ ସେ, ଗୋଟେ ତିହାର ନୁହେଁ ସେ, ଏଇଟା ଚାଷୀମାନଙ୍କର ଖୁସିର ଲହରୀ। ଇ ଅଞ୍ଚଳର ଲୋକମାନଙ୍କର ସେ ପୁରୁଣା କାଳରୁ ଚାଲି ଆସିଥିବା, ହଜାର ହଜାର ବର୍ଷରୁ ଚାଲି ଆସିଥିବା ଐତିହ୍ୟ ଆଉ ପରମ୍ପରାର ଗୋଟେ ପରିଚୟ, ଭାତୃଭାବ ପୁରା ସମସ୍ତଙ୍କ ପାଖରେ ପହଞ୍ଚଉଥିବାର ଗୋଟେ ପରବ। ତ ଏଇ ଗୌରବର ପରବ କି ନେଇକିନା ସାର୍ଙ୍କର ଗୋଟେ ନୂଆ ବହିଟେ ଉନ୍ମୋଚନ ହେଇଛି। ତ ସେ ବହିର ନାଁ ଆଉ ତାର ବିଷୟରେ ସାର୍ ନିଜେ ତାଙ୍କର ମୁହଁରୁ କହିବେ। ଆପଣମାନେ ଦେଖୁଛନ୍, ଏଇଟା ହଉଛେ ସେ ବହି ଯେନ୍ଟାକି ବାବୁ କହିଲେ, ଗଣପର୍ବ ନୂଆଖାଇ। ଏଇଟା ନୂଆଖାଇ ତ ଆମର ଅଞ୍ଚଳର ଗୋଟେ ମୁଖିଆ ତିହାର, ସିଗା ତିହାର ବୋଲି କୁହାହେଉଛି। ଆଉ ଆମର ଭିତରେ ଗୋଟେ ଜାଗଲା ଯେ ଆମର ଅଞ୍ଚଳର କିଛି ନୂଆ ଜିନିଷଟା ଆମେ କର୍ମା କେ। ଡକ୍ଟର ଜଗନ୍ନାଥ ସାହୁ ଆର୍ ମୁଇଁ ଗୋଟେ ଦିନ ଏନ୍ତା ମିଶିକରି ଥିନୁ। ସେ ନ ବୋଇଲେ, ଆଜ୍ଞା ଏନ୍ତା ଗୋଟେ କରୁ, କାଣା କର୍ମା ନା ନୂଆଖାଇକେ ନେଇକରି ଯେତେ ଲେଖା ଅଛି, ଚିନ୍ତା କନୁ ଯେ ଗୋଟେ ଗଣପର୍ବ ନୂଆଖାଇ, ନୂଆଖାଇକେ ନେଇକରି ବିଭିନ୍ନ ଲେଖା ଆମେ ଯେତେ ଲେଖିଛନ୍ ଆଜି ପର୍ଯ୍ୟନ୍ତ, ସେ ଲେଖାକେ ଆମେ ଏକାଠି କର୍ମା। ଆଉ ଏକାଠି କରିକରି ଆମେ ଗୋଟେ ବହି ବନାମା, ସମ୍ପାଦନା କର୍ମା। ସେ ବହି ଯେନ୍ତା ସମସ୍ତଙ୍କ କାମରେ ଆସବା, ଗୋଟେ ସଂରକ୍ଷିତ ହେଇକି ରହିବା। ଆମେ ଜାଣୁଛୁ ଯେ ଯେନ୍ ଓରାଲି ବା ମୌଖିକ ଭାବରେ ଯେତେ ଲେଖା ରହିଯାଉଛି, ଯେତେ କଥା ରହିଯାଉଛି, ବହିକେ ଆସିଲା ପରେ ସେଟା ଯୁଗ ଯୁଗ ଧରିକରି ଗୋଟେ ସ୍ଥାୟୀ ହେଇକରି ରହିବା ଭାବନୁ। ଆଉ ପ୍ରାୟ ଆମେ 30ଟା ଲେଖକକେ ଯୋଗାଯୋଗ କରିଥିଲୁ ସାରା ଓଡ଼ିଶାର, ଯେମାନେ ମୂର୍ଦ୍ଧନ୍ୟ ଲେଖକମାନେ, ଯେନ୍ମାନେ ସଂସ୍କୃତି ପରମ୍ପରା ଉପରେ ଗବେଷଣା କରୁଛନ୍। ତାଙ୍କୁ ନେଇକରି ଆମେ ଯୋଗାଯୋଗ କନୁ। ଯୋଗାଯୋଗ କଲା ସତ୍ତ୍ୱେ କେତେ ଲୋକ କି ବିଭିନ୍ନ ସୁବିଧା ଅସୁବିଧା ଯୋଗୁଁ ଦେଇ ନାଇଁ ପାରିଲେ। ଆଉ ବର୍ତ୍ତମାନ 16 ଜଣ ଲେଖକଙ୍କର ଲେଖା ଆମର ହାତକେ ଆସିଲା। ଆଉ ନୂଆଖାଇ ପୂର୍ବରୁ ହିଁ ଆମେ ଏଇଟାକୁ ଛାପନୁ। ଛାପଲା ପରେ ଏଇଟା ଘରେ ହିଁ, ଆମର ଘରେ ମାଆର ହାତେ ଆର୍ ଜଗନ୍ନାଥର ଯେନ୍ ଦୁଇଟା ସମ୍ପାଦକର ମାଆଙ୍କର ହାତେ ଏଇ ବହିଟା ଉନ୍ମୋଚନ ହେଲା। ଆମର ଉପରନୂଆର ବାଡ଼ଦୁଆରେ ହିଁ ମାଟିକେ ଲଗେଇ କରି ଏ ଗଣପର୍ବ ନୂଆଖାଇକେ ଆମେ ଯେନ୍ ଦେଖୁଛନ୍, ଏଇଟା ଆମେ ଉନ୍ମୋଚନ କଲୁ। ବର୍ତ୍ତମାନ ସେଟା ବହୁଳ ମାତ୍ରାରେ ବିକ୍ରି ହଉଛେ, କାରଣ ଫୋନ୍ ଫାନ୍ରେ ଯୋଗାଯୋଗ କରୁଛନ୍ ଲୋକମାନେ, ପଢ଼ବାର୍ ଆଗ୍ରହ ଅଛି। ସେମାନେ ସମସ୍ତେ ମୋତେ ପଚରଉଛନ୍ ଯେ ବହିଟା ମିଲବା କି ନାଇଁ। ଆଜ୍ଞା, ହଁ ସାର୍। ଆମେ ମୋର ଭାବୁନୁ- କୋଶ୍ଚିନ୍ ବି ସେଟା ଯେ ଆପଣଙ୍କ ବହିଟା ମିଲବା କେନେ ସାର୍? ଏଇଟା ତ ଏବେ ମୁଇଁ ପ୍ରକାଶକ ସାଙ୍ଗେ କଥା ହଉଥିନି। ଆମାଜନରେ ବି ଲିଙ୍କ ଅଛେ। ତାର୍ ପରେ ପରେ ଆପଣ ବଲାଙ୍ଗୀରର ବସଷ୍ଟାଣ୍ଡରେ ବି ପାଇପାରବେ, ଯେନ୍ ଅଛେ ଚଏସ୍ ବୁକ୍ ସେଣ୍ଟର, ସେନେ ବି ଆମେ କେତେ ଦେଇଛୁଁ। ତାପରେ ମୋତେ ଯୋଗାଯୋଗ କଲେ ବି କିଛି କିଛି ସାହାଯ୍ୟ କରିପାରମି, ସେମିତି କିଛି ନେଇ ସେ। ଆଉ ଅଞ୍ଚଳର ସଂସ୍କୃତି, ଇତିହାସ, ପରମ୍ପରା ଏବଂ ପୂଜା ପଦ୍ଧତି, ତାପରେ ଏଇ ସିଘା ତିଆରର ମହତ୍ତ୍ୱ କାଣା, ତାର ଅସ୍ତିତ୍ୱ କାଣା, ଆଉ କେତେ ଦୂର ତକ୍ ଇଟା ଯାଇପାରେ, ଇନ ରାଜନୀତି କେନ୍ତା ହେଇପାରୁଛେ, ସାଂସ୍କୃତିକ କେନ୍ତା କରି ମିଶିଛେ, ଏ ସବୁକେ ନେଇକରି ଆମେ ଗୋଟେ ବହି ବନେଇଛୁ। ଯାହା ବି ହଉ, ସମସ୍ତଙ୍କର ଏଇଟା ଗୋଟେ ଗୋଟେ ଇଚ୍ଛା ଅଛି ଯେ ପଢ଼ମୁ ବୋଲିକିରି, ସେଟା ବହୁତ ଆମକୁ ଆନନ୍ଦ ଦେଉଛି। ଆଜ୍ଞା, ସାର୍ କହିଲେ ଯେନ୍ତା କି ତାଙ୍କର ବହି ଗଣପର୍ବ ନୂଆଖାଇ, ଯେନ୍ଟା ନୂଆଖାଇ ଯେତେବେଳୁ ଆରମ୍ଭ ହେଇଛି ଆଜି ଯାଏଁ ତାର କାଣା ଅସ୍ତିତ୍ୱ ଅଛି, ତାର ପ୍ରତ୍ୟେକ ଜିନିଷ ଟିକି ନିକି ସେନେ ସାର୍ ମାନେ ସମ୍ପାଦନ କରିକିନା ଲେଖିଛନ୍, ଯେନ୍ଟା କି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଦେଖବାକେ ପାଇବେ, ତାର ଲିଙ୍କ ମିଳିଯିବା। ଆମେ ଆପଣମାନେ ଆମାଜନରେ ଆଭେଲେବୁଲ୍ ଅଛି, ବହିଟା କିଣିପାରିବେ। ସାର୍, ଆପଣ ଯେତେବେଳେ ପଢ଼ୁଥିଲେ ସେତେବେଳେ ଡିଜିଟାଲାଇଜ୍ ନେଇ ହେଇथे। ବର୍ତ୍ତମାନ ଯେତେବେଳେ ଜିଓ ଆସିଲା, ଡିଜିଟାଲାଇଜ୍ ହେଇଗଲା ସାର୍। ତ ସେତେବେଳ ଲେଖକମାନଙ୍କର ଆଉ ପାଠକମାନଙ୍କର ଆବଶ୍ୟକତାକେ ଦେଖିକିନା ପ୍ରିଣ୍ଟ କରାହେଉଥିଲା ବହି। ବର୍ତ୍ତମାନ ଡିଜିଟାଲ ଦୁନିଆ ହେଇଗଲା, ଲୋକମାନେ ବହି ପଢ଼ବାକେ ନାରାଜ। ଆଜିକାଲି ସମସ୍ତଙ୍କ ପାଖେ ମୋବାଇଲ। ତ ସେତେବେଳ ଲେଖା ଆଉ ଏବର ଲେଖା ଭିତରେ କାଣା ତଫାତ ଅଛେ ସାର୍? ଆଉ ସେତେବେଳେ ଯେନ୍ ପାଠକମାନେ ଥିଲେ, ସେମାନେ ବହି ବିଭିନ୍ନ ପ୍ରକାର ଷ୍ଟୋରକେ ଯାଇକିନା ଆଣୁଥିଲେ। ତ ବର୍ତ୍ତମାନ ଯେନ୍ ଆମର ଆଜ୍ଞାମାନେ ବି ନୂଆ ଲେଖକ ହେବା ଲାଗି ଚାହିଁବେ, ଲେଖବାର୍ ଲାଗି ତାର ରୁଚି ଅଛି, ସେମାନେ କେନ୍ ସବୁ ଜିନିଷକେ ଗୁରୁତ୍ୱ ଦେଇକିନା ଲେଖିବେ? ଆଉ ସେ ଲେଖାଟା ବର୍ତ୍ତମାନ ଡିଜିଟାଲାଇଜ୍ ହେଲା ପରେ ଗୋଟେ ମାନେ ଗୋଟେ ଲେଖକକେ କାଣା ପ୍ରଭାବ ପଡ଼ଲା ସାର୍? ବଢ଼ିଆ ପ୍ରଶ୍ନଟେ ଯେ ଡିଜିଟାଲାଇଜ୍ ହେଲା ପରେ ବା ଆମର ବୈଷୟିକ ପୃଥିବୀରେ ଆମେ ବର୍ତ୍ତମାନ ବଞ୍ଚୁଛୁ ଯେ ଯୋଗାଯୋଗର ମାଧ୍ୟମ ବଢ଼ିଯାଇଛି। ମୁଁ ଏଇନା ବସିକରି ସାରା ପୃଥିବୀକେ ଶୁନି ପାରୁଛେ, ଜାଣିପାରୁଛେ, ଯେନ୍ଟାକି ଉପରନାଗାରେ ଏଇଟା ସମ୍ଭବ ବି ନେଇଥି। ଯେ ନେଟୱାର୍କ ପ୍ରୋବ୍ଲେମ୍ କଥା କୁହାହେଉଛି ଆଉ ଆମାଜନ୍ ଲିଙ୍କ ଗାଁକେ ବି ଆସିଯାଉଛି। ସୁନ୍ଦର କଥା। କିନ୍ତୁ ଯେତେବେଳେ ଡିଜିଟାଲାଇଜେସନ୍ ନେଇଥି, ଯୋଗାଯୋଗର ମାଧ୍ୟମ ବହୁତ କମ୍ ଥିଲା, ସେ ସମୟରେ ଯିଏ ବି ପଢ଼ୁଥିଲା ଗୋଟେ ଓଜନଦାର ପାଠ ପଢ଼ୁଥିଲା। କାରଣ ସେ ପାଠ ସହିତ ସେ ପୁରା ମିଶି ଯାଇଥିଲା। ସାର୍ ଆଉ ତାର ଗୋଟେ ଅନୁଭୂତି ବହୁତ ଥିଲା। ସେ ଅନୁଭୂତିକେ ସେନା ପ୍ରକାଶ କରୁଥିଲା ଆଉ ଯେନ୍ ପାଠକ ବି ଥିଲା, ପୁରା ମନ ଧ୍ୟାନ ଦେଇକରି ପଢ଼ୁଥିଲା। କିନ୍ତୁ ଦେଖୁଛୁ ଯେ ବର୍ତ୍ତମାନ ଟିକେ ଦେଖାଣିଆ ଭାବ ବଢ଼ିଯାଇଛି ଭାରି। ଆଉ ପଢ଼ବାର୍ ଯଦିଓ ବଢ଼ିଛେ, କିନ୍ତୁ ଓଜନ ସେତ୍କି ନେଇ ଭଳିଆ ମୋତେ ଲାଗୁଛି। ତ ସେଥିପାଇଁ ଯିଏ ବି ଲେଖକ ହେଉଛି, ଧୁମ୍ ଅନୁଭୂତି ସଂଗ୍ରହ କରବା କଥା ଆଉ ସେତ୍କି ଜ୍ଞାନ ଥିବା କଥା ଶବ୍ଦ ଭିତରେ, ସେତ୍କି ତାର ଭିତରେ ଗୋଟେ ବହୁ ପାଠିତା ଥିବା କଥା, ଅନୁଭୂତି ସମ୍ପନ୍ନ ଥିବା କଥା ବୋଲିକିରି ମୁଇଁ ଭାବୁଛେ। ଆର୍ ଡିଜିଟାଲାଇଜେସନ୍ ଆମର୍ ପାଇଁ ଭଲ୍ ବି, ଖରାପ ବି। ଭଲ୍ ଏଥିପାଇଁ ଯେ ଦେଖୁନ୍, ଆମର ଇ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କରୁଛୁଁ, ଅନେକ ଲୋକ ଜାଣିପାରବେ। ସେଇଟା ଗୋଟେ ତାର ଭଲ୍ ଦିଗ। ଖରାପ ଦିଗ ହେଲା ଅତି ମାତ୍ରାରେ ତାকে ବ୍ୟବହାର କରବାରଟା। ଆମକେ ଯେତ୍କି ଦରକାର ସେତ୍କି କରବା ଉଚିତ ଆଉ ଯେନ୍ଟା ଦରକାର ନାଇଁ, ନାଇଁ କରବା କଥା। ନହେଲେ ମୁଇଁ ତ କହିମି, ଡିଜିଟାଲ ଗୋଟେ ଆମର ପାଇଁ ଗୋଟେ ଆଶୀର୍ବାଦ ଏ। ଅଭିଶାପ ନେଇ ହଉ, ଆଶୀର୍ବାଦ ଭଳି ଆମେ ଚଲଉଁ, ତାହେଲେ ଆମର ଜୀବନଟା ନିଶ୍ଚିତ ଭାବରେ ସୁଖକର ହେବ ବୋଲିକି ମୁଁ ଭାବୁଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ସାରା ସମୟ ଦେଲି ଆପଣଙ୍କର, ଆମର ସହ ଆଲୋଚନା କଲି, ଖୁସି ଲାଗିଲା। ଆଉ ଗୋଟେ ଅନ୍ତିମ ପ୍ରଶ୍ନ ରହିବା ସାର୍, ଆପଣଙ୍କର କିଛି ନୂଆ ଲେଖା ଆଗାମୀ ଦିନରେ ଆଜାନ ପୁସ୍ତକ ହିସାବରେ ଆସିବାକେ ଯାଉଛେ ଯଦି, କିଛି ଆମର ଦର୍ଶକମାନଙ୍କୁ ଜଣେଇବେ ସାର୍। ଆଚ୍ଛା, ବଢ଼ିଆ ପ୍ରଶ୍ନ। ମୁଇଁ ବହୁତ କମ୍ ଲେଖେଁ। ମୋର ଇଚ୍ଛା ନାଇଁ ଲାଗଲେ ମୁଁ ନି ଲେଖେଁ। ଜବରଦସ୍ତି ନି ଲେଖେଁ। ସେଥିପାଇଁ ବହୁତ ଲୋକ ମୋତେ କହନ୍ ଯେ ଆପଣ ଲେଖୁନ୍, ଆପଣ ଲେଖୁନ୍। ତା ସତ୍ତ୍ୱେ ବି ମୁଇଁ ଟିକେ ଅଲସୁଆ ବୋଲି ହେଇଯାଏସି। ଆଉ ମୁଇଁ ଗୋଟେ ଜାଣିନେଇଥିବି ଯେ ମୁଇଁ ଟିକେ କବିତା ଅପେକ୍ଷା ଗପ ଭାରି ଲେଖେ। ଆଉ ଯେନ୍ ମୋର୍ ପହେଲା ଗପ ବି ଲେଖିଥିଲି, ପାଲ୍ଟା ଚିତା ବୋଲିକରି, ଗୋଟେ ଅନୁଭୂତି ସମ୍ପନ୍ନ। ଇ ଜଙ୍ଗଲ ଉପରେ ଯେନ୍ ଗାଁ ଦେଖୁଛନ୍, ଜଙ୍ଗଲ ଉପରେ ମୁଇଁ ଯେତେବେଲେ ଯାଏ ମୋର୍ ବାପାର୍ ସାଙ୍ଗେ, ସେଟାକେ ନେଇକରି, ସେ ଅନୁଭୂତି ନେଇକରି ମୁଇଁ ଗୋଟେ ପାଲ୍ଟା ଚିତା ବୋଲି ଲେଖିଥିଲି। ଆଉ ଯେନ୍ଟାକି ସମ୍ବାଦରେ ସାହିତ୍ୟ ପୃଷ୍ଠାରେ ବାହାରିଥିଲା, ସେଟା ମୋତେ ବହୁତ କିଛି ଆତ୍ମତୃପ୍ତି ଦେଇଥିଲା। କାରଣ ମୁଇଁ ରିଷିଡ଼ାରେ ଥିଲି, ବସ୍ ଉପରେ ଥାଏଁ ଆର୍ ସେ ସେ ପତ୍ରିକା ପ୍ରକାଶନ ବିଷୟରେ ଜାଣିଲେ। ସେନେ ସେ ଖବରକାଗଜ ସମ୍ବାଦ ସାହିତ୍ୟ ପୃଷ୍ଠା ବାହାରିଲା। ଆଉ ସେନା ମୁଇଁ ଦେଖିଲି, ଭୁବନେଶ୍ୱର ଗୋଟେ ଫୋନ୍ ଆସିଲା ଯେ ତୋରଟା ଗୋଟେ ଭାରି, ତୁ ଗାଳ୍ପିକ ହେଇଗଲୁ ବୋ। ତାପରେ ଯେନ୍ ଆମର ସଞ୍ଜୟ ଦା ଫୋନ୍ କଲେ ଯେ କୌତୁକ, ତୁ ଗାଳ୍ପିକ ହେଇଗଲୁ ବୋଇଲେ। ମୁଇଁ ବୋଇଲି, କେନ୍ତା ଦା? ନାଇଁ ନାଇଁ, ତୋରଟା ସମ୍ବାଦରେ ବାହାରିଛି। ମୁଇଁ ବୋଇଲି, ବହୁତ ବଢ଼ିଆ କଥା, କେନା ଦେଖମା। ସମ୍ବାଦ ସାଙ୍ଗେ ସାଙ୍ଗେ ଖୋଲିଲି। ସେନେ ଗୋଟେ ଯାହା ଘରେ ଯାଇଥିଲି ମୁଇଁ ଶ୍ରାଦ୍ଧ ଦିବସରେ, ସେ ଶ୍ରାଦ୍ଧ ଦିବସରେ ଦେଖୁନ୍ ଗୋଟେ ସମ୍ବାଦରେ ପୃଷ୍ଠାରେ ମୋର ନାଁ ବାହାରିଲା। ମୋତେ ବହୁତ ଖୁସି ଲାଗଲା। ବସରେ ବସିଥିଲି, ବସରେ ବି ଦେଖିଲି, ଆରେ ଏଇଟା ଲେଖିଛି କିଏ? ସେ ଗୋଟେ ଚିତ୍ର ଥାଏ, ସେ ଚିତ୍ର ଦେଖି ଜଣେ ଲୋକ ହେଲା, ମୁଇଁ ମୁଇଁ ସେ ପାଖେ ଏକା ବସିଥାଏ। କିନ୍ତୁ ମୁଇଁ ନେଇ କହି ଏଇଟା ମୁଇଁ ଲେଖିଛେ ବୋଲି। ମୁଇଁ ଚୁପ୍ ପଡ଼ିଲି। ଆଉ ସେ ଦେଖିଲା, ଇବ ଏନ୍ତା ଚିତାକାରେ ବୋଲିକି କହିଲା। ତ ସେ ଗୋଟେ ଅନୁଭୂତି ସମ୍ପନ୍ନ ଗଳ୍ପ କାନି, ଇଏ କଥାବସ୍ତୁକେ ନେଇକରି ମୁଁ ଗୋଟେ ଗପ ଲେଖିଥିଲି, ସେଟା ହେଲା ପାଲଟା ଚିତା। ତାରପରେ ଘରପୋଡ଼ିର ଦୃଶ୍ୟ ଲେଖିଥିଲି। ତାର ଅନେକ ଗପ ଗଳ୍ପ ଲେଖିଛେ ମୁଇଁ, ସାର୍। ଯେନ୍ଟାକି ଆଗାମୀ କାଲି, ଆଗାମୀ ଭବିଷ୍ୟତରେ ଗୋଟେ ବହି ବନିକିରି ଆସବା, ଗପ ବହି। ସେଥିପାଇଁ ମୋର ଯୋଜନା ଚାଲିଛି। ଦେଖାଯାଉ ସେଟା କେତେ ଦୂର ତକ ଫଳବତୀ ହେଉଛି। ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କ ଲେଖା ଆଗାମୀ ଦିନରେ ଆମେ ସମସ୍ତେ ଉତ୍ସାହିତ ସହ ଅପେକ୍ଷା କରିଛୁ ସାର୍। ଆସୁନ୍। ଆପଣଙ୍କର ଯେନ୍ ପରିଶ୍ରମ, ଯେନ୍ ଅନୁଭୂତିଟା ଆପଣ ନେଇଛନ୍ତି, ସେ ଅନୁଭୂତିଟାকে ହିଁ ଅନ୍ୟ ପାଖରେ ଆପଣ ଏଇ ଲେଖା ମାଧ୍ୟମରେ, ଗଳ୍ପ ମାଧ୍ୟମରେ, କବିତା ମାଧ୍ୟମରେ ପହଞ୍ଚଉଛନ୍। ଆଉ ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସମୟ ଆପଣଙ୍କର ମୂଲ୍ୟବାନ ଦେଲେ, ଆମ ସହିତ ଆଲୋଚନା କଲେ। ନମସ୍କାର ସାର୍। ହଁ, ଧନ୍ୟବାଦ, thank you.